ଏଇ ପୁରୁଣା ଟାଙ୍କିକି ରଙ୍ଗ ବୋଳି ଦେଲେ, ବସୁଧା ବୋଲି ନାଁ ଲେଖିଦେଲେ, ଦେଖିଲାକୁ କିଛି ନାହିଁ। ଖରାରେ ଜଳ କଷ୍ଟ, ଟାଙ୍କି ଅଛି, ପାଇପ୍ ବିଛା ଯାଇଛି, ହେଲେ ମିଳୁନି ପାଣି। ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ଏ ହେଉଛି ଜଗତସିଂହପୁର ରଘୁନାଥପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ଦୃଶ୍ୟ। ପଞ୍ଚାୟତର ବିଭିନ୍ନ ୱାର୍ଡରେ ପାଣି ଟ୍ୟାପ୍ ଲାଗିଛି, ମାତ୍ର କେଉଁଠି ଟ୍ୟାପ୍ ଫାଟି ଭାଙ୍ଗିଗଲାଣି ତ କେଉଁଠି ପାଣି ପାଇପ୍ ଲାଇନ୍ ଫାଟିଗଲାଣି। କେବଳ ପାଣି ଟାଙ୍କି ସୁନ୍ଦର ଦେଖାଯାଉଛି, ହେଲେ ଲୋକମାନଙ୍କୁ ମିଳିପାରୁନି ପାଣି। ଏନେଇ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ କେହି ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। 15 ଦିନ ପୂର୍ବରୁ ଆମେ SDO ଅଫିସ ଯାଇଥିଲୁ। SDO ପ୍ରତିଶ୍ରୁତି ଦେଇଥିଲେ ଯେ ବିଗତ 15 ଦିନ ଭିତରେ ଆମର ଯେଉଁ ୱାର୍ଡକୁ ୱାଟର ସପ୍ଲାଇ ହେବା କଥା ସେ ୱାର୍ଡକୁ କରିବା ପାଇଁ। 15 ଦିନ କ'ଣ 20 ଦିନ ବିତିଗଲାଣି, କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ଚେଷ୍ଟା କରୁଛୁ ବିଗତ 15 ଦିନ ଭିତରେ ପ୍ରତ୍ୟେକ ୱାର୍ଡକୁ, ଯେକୌଣସି ୱାର୍ଡକୁ ପାଣି ଯିବା କଥା ସେ ୱାର୍ଡକୁ ଆମେ ସପ୍ଲାଇ କରିବା ପାଇଁ ବ୍ୟବସ୍ଥା କରୁଛୁ। ହଁ, ଟାଙ୍କି ହେଇଛି, ପାଇପ୍ ବି ଅଧା କନେକ୍ସନ୍ ପଡ଼ିଛି, କିନ୍ତୁ ସେ କାମ ସେମିତି ଷ୍ଟପ୍ ରହିଛି। ତେଣୁ ତା'ର କୌଣସି ଉନ୍ନତିକରଣ ନାହିଁ, ନା ତା ବିଷୟରେ କୌଣସି ଲୋକ ମୁଣ୍ଡ ଖେଳିବାର ନାହିଁ। ତେଣୁ ଏବେ ଯେଉଁ ଆମର ନୂତନ ସରପଞ୍ଚ ଆସି ଆମର ଆଶା ବିଶ୍ୱାସ ଅଛି ଯେ ତାଙ୍କୁ କହିବା ପାଇଁ, ସେହି ଅଭିଯୋଗ କରିବା ପାଇଁ ମୁଁ ଆସିଥିଲି। ସେହିଭଳି ଧରାଧରପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ପାଣି ଟାଙ୍କି ରଙ୍ଗୀନ ହୋଇ ସୁନ୍ଦର ଦେଖାଯାଉଥିଲା ବେଳେ ଏଠି ମଧ୍ୟ ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ଏ ବାବଦରେ ନବନିର୍ବାଚିତ ସରପଞ୍ଚଙ୍କୁ ପଚାରିବାରୁ ସେ ସବୁଆଡ଼େ ପାଣି ପାଇପ୍ ଠିକ୍ ରହିଥିବା କହିଛନ୍ତି। ମୁଁ ଆସିଲା ପରେ ପାଣିର କିଛି ଅସୁବିଧା ନାହିଁ, ଆଗରୁ ପାଣି ଚାଲୁନଥିଲା। ନେଦାଳ ବସନ୍ତା କୋଟକଣା ପାଣି ସପ୍ଲାଇ ଚାଲିଛି, ତା ମଧ୍ୟ ଧରାଧରପୁର ପଞ୍ଚାୟତରେ ପାଣି ଚାଲୁନଥିଲା ପମ୍ପ ହାଉସ୍ର, ସେଠି ସଜଡ଼ା କାମ ଜାରି ରହିଛି। ତାପରେ ସଜଡ଼ା ସରିକି ମଟର ଲାଗି ପାଣି ସପ୍ଲାଇ ବି ଚାଲିଲାଣି। ଗୋପାଳପୁର ଭାସିଲିପୁର ଟାଙ୍କିରୁ ମଧ୍ୟ ପାଣି ସପ୍ଲାଇ ଚାଲିଛି, ଆଉ ଟ୍ୟୁବୱେଲ୍ ବି 45ଟା ଟ୍ୟୁବୱେଲ୍ ଖରାପ ହେଇକି ଥିଲା, ସେଗୁଡ଼ାକ ସବୁ ସଜଡ଼ା ହେଇ ପାଣି ଚାଲିଲାଣି। ଖାଲି ସେଠି ଟାଙ୍କି କାମ ମରାମତି, ସେଇ ପୁରୁଣା ଟାଙ୍କିକି ରଙ୍ଗ ବୋଳି ଦେଲେ, ବସୁଧା ବୋଲି ନାଁ ଲେଖିଦେଲେ, ଦେଖିଲାକୁ କିଛି ନାହିଁ। ମାନେ ଏଇଭଳିଆ ପରିସ୍ଥିତି, ପ୍ଲସ୍ ଗ୍ରାମବାସୀ ପାଣି ପାଇବା ଦରକାର, ସେଇଟା ହେଉଛି ମେନ୍ ଜିନିଷ। ଆଉ ଖାଲି ଗଭର୍ଣ୍ଣମେଣ୍ଟର ପଇସା ହେଉଛି, ଦେଖିଲାକୁ ତାକୁ ଉପଭୋଗ ଗ୍ରାମବାସୀ କରିପାରୁନାହାନ୍ତି। ଆଉ ସେମିତି ଖାଲି ଫଟୋ ଉଠେଇକିନା ନେଇଯିବେ, ସିଏ ତାଙ୍କର ବିଲ୍ ପାଇଗଲେ ସିଏ ବସିଗଲେ, କିନ୍ତୁ ଗ୍ରାମବାସୀଙ୍କ ପାଣି ପାଇଲେ? ଏଇଠି 3 ବର୍ଷ ହେଲାଣି ମାନେ ଜଳ ଗୋଟେ ଗ୍ରାମବାସୀ ଟ୍ୟାପ୍ରୁ ଟିକେ ପାଣି ପାଉନାହାନ୍ତି କ'ଣ ପାଇଁ? କେନ୍ଦ୍ରାପଡ଼ା ଡିମିରିପାଳ ପଞ୍ଚାୟତର ମଧୁବନ ଗାଁରୁ ମଧ୍ୟ ଆସିଛି ଏଭଳି ସମାନ ଅଭିଯୋଗ। ଏଠାରେ ରହୁଥିବା ପ୍ରାୟ 500 ଉର୍ଦ୍ଧ ପରିବାର ପାଣି ପାଇଁ ହତସତ ହେଉଛନ୍ତି। ବସୁଧା ଯୋଜନାରେ 5 ବର୍ଷ ହେବ ଟାଙ୍କି ନିର୍ମାଣ କାର୍ଯ୍ୟ ସରିଲାଣି, ମାତ୍ର ଆଜି ପର୍ଯ୍ୟନ୍ତ ପାଣି ସମସ୍ତ ଏରିଆକୁ ପହଞ୍ଚିପାରିନି। ଏଠି ମଧ୍ୟ ଠିକାଦାର ଆଉ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଅର୍ଥ ହଡ଼ପ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଏ ବାବଦରେ ଯାଞ୍ଚ ଚାଲିଥିବା କହିଛନ୍ତି ବ୍ଲକ ଅଧିକାରୀ। ମୁଁ ତ ସେ ବାବଦରେ ଅବଗତ ନଥିଲି, ଯାହା ଧନ୍ୟବାଦ ଆପଣଙ୍କୁ, ଆପଣ ଏ ସମସ୍ୟା ମୋ ଆଗକୁ ଆଣିଛନ୍ତି। ମୁଁ ଇମିଡ଼ିଏଟଲି ଆମର ସେଠି ଲୋକାଲ ସରପଞ୍ଚ ଏବଂ ପିଓଙ୍କଠୁ ଖବର ନେଉଛି କ'ଣ ପାଣି ଟାଙ୍କିର ପ୍ରୋବ୍ଲେମ୍ ହେଇଛି। ଯଦି କିଛି ହେଇପାରିବ ମାନେ ତାକୁ ରିଷ୍ଟୋର କରିବା ପାଇଁ ଆମେ ତା'ର ଇମିଡ଼ିଏଟଲି ଷ୍ଟେପ୍ ନେଇ ଲୋକଙ୍କୁ କେମିତି ପାନୀୟ ଜଳର ଆଉ ଗୋଟେ ବିକଳ୍ପ ଯୋଗାଇ ଦେଇପାରିବୁ ଆମେ ତା ବ୍ୟବସ୍ଥା କରିବୁ। ସରକାରଙ୍କ ଇଏ ଆମକୁ ଦାବି ଯେ ଆମକୁ ପାଣି ଦିଅନ୍ତୁ ଶୀଘ୍ର। ପାଣି ନ ପିଇଲେ କେମିତି, ଖରାଦିନ ଆସିଗଲାଣି, ପ୍ରବଳ ଖରା, ଆମର ଗାଈ ଗୋରୁଠାରୁ ଆରମ୍ଭ କରିକି ମଣିଷ ପିଲା ଛୁଆ ସମସ୍ତଙ୍କର ଉପରେ ପାଣି ଉପରେ ଭରସା, ଯାହାଫଳରେ 10 ବର୍ଷ ହେଲାଣି ପାଣି ଚାଲିପାରୁନି। 2.5 ଲକ୍ଷ ବିଲ୍ ଆସି ପାଣି କେମିତି ଚାଲିଲା, କେଉଁ ସାଇଟ୍କି ଗଲା, ଆଉ 2.5 ଲକ୍ଷ ବିଲ୍ କେମିତି ହେଲା? ରାଜ୍ୟରେ ଫେଲ୍ ମାରିଛି ବସୁଧା ଯୋଜନା, ଅର୍ଥ ଆସୁଛି ମାତ୍ର ତାହା ହେଉଛି ବାଟବଣା, ଏବଂ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ନିରୀହ ଜନସାଧାରଣ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ତାପସ ଦାସ ଏବଂ କେନ୍ଦ୍ରାପଡ଼ା ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।